দিনিকি বিশ্বক্ৰ পৰাজয় মনৰু যায় সত কিন্তু কঙাৰু টিমকু ধূলি চটাইছিল টিম ইণ্ডিয়া বিশাখা পাটনাৰে দেখিব মিলিছে সূৰ্য কুমাৰ ঝড় টুৱেণ্টি টুৱেণ্টি ফৰ্মট্ৰে বিশ্বৰ শ্ৰেষ্ঠ বেটছমেন সূৰ্য কুমাৰ যাডৱৰ ভয়ংকৰ বেয়াংৰে অষ্ট্ৰেলিয়া বোলৰ হৈছিল ঘাইলা পড়ৰ চাৰি দিগুকু ছা বুষ্টি কৰি দলক বিজয় ভেটিছিল সূৰ্য কুমাৰ বিশাল টাৰ্গেটকু পিছা কৰি বিজয় হৈছিল টিম ইণ্ডিয়া টছ হাৰি প্ৰথম বেটিং কৰি দল নিৰ্ধাৰিত কোডিয়ে অভৰৰে ତିନି ୱିକେଟ୍ ହରାଇ କରିଥିଲା ଦୁଇଶହ ଆଠ ରନ୍ ଅଷ୍ଟ୍ରେଲିଆ ଦଳ ପକ୍ଷରୁ ଜୋ ସିଂଲିସ୍ ନିଜର ପ୍ରଥମ ଟି ଟ୍ୱେଣ୍ଟି ଆନ୍ତର୍ଜାତିକ ଶତକ ଲଗାଇଥିଲେ ଜୋ ସିଂଲିସ୍ ପଚାଶ ବଲ୍ର ସାମ୍ନା କରି ଶହେ ଦଶ ରନ୍ର ଶତକୀୟ ଇନିଂସ୍ ଖେଳିଥିଲେ ଏହା ବ୍ୟତୀତ ଷ୍ଟିଭ୍ ସ୍ମିଥ ଓପନିଂ କରିବାକୁ ଆସି ଏକଚାଳିଶ ବଲ୍ରେ ବାଉନ ରନ୍ କରିଥିଲେ ଟାର୍ଗେଟକୁ ପିଛା କରି ଭାରତୀୟ ଦଳ কোডি অভৰৰে আঠ ৱিকেট হৰাই বিজয় লক্ষ্য হাসল কৰিছিল সূৰ্য কুমাৰ যাদৱ বিস্ফোৰক অশী ৰন আৰু ইশান কিষানক অথাৱন ৰন দলক জিতাইবাৰে প্ৰমুখ সাব্যস্ত হৈছিল সূৰ্য কুমাৰ যাদৱ বয়ালিছ পৰৰ সামনা কৰি নৌকা ଓ ଚାରୋଟି ଛକା ସହିତ ଅଶୀ ରନ୍ କରିଥିବା ବେଳେ ଇଶାନ କିଷାନ ଅଣଚାଳିଶ ବୋଲରେ ଅଠାବନ ରନ୍ କରିଥିଲେ ଏହି ସମୟରେ ଇଶାନ କିଷାନଙ୍କ ବ୍ୟାଟରୁ ଦୁଇଟି ଚୌକା ଓ ପାଞ୍ଚଟି ଛକ୍କା ଦେଖିବାକୁ ମିଳିଥିଲା ଓପନର ଯଶସ୍ୱୀ ଜୟସ୍ୱାଲ ମାତ୍ର ଆଠ ବରରେ ଏକୋଇଶ ରନ୍ କରି ଆଉଟ୍ ହୋଇଥିବା ବେଳେ ଋତୁରାଜ ଗାୟକୱାଡ଼ ବିନା ବଲ୍ ଖେଲି ରନ୍ ଆଉଟ୍ ହୋଇଥିଲେ ସେହିପରି ତିଲକ ବର୍ମା ବାର ରନ୍ କରି ଆଉଟ୍ ହୋଇଥିବା ବେଳେ ରିଙ୍କୁ ସିଂ ଅଠେଇଶ ରନ୍ କରି ଅପରାଜିତ ରହିଥିଲେ ଶେଷ ବଲ୍କୁ ରିଙ୍କୁ ସିଂ ବିଶାଳ ଛକ୍କା ଲଗାଇ ଦଳକୁ ବିଜୟୀ କରାଇଥିଲେ ଧନ୍ୟବାଦ